ବାବୁନାରେ, ଘରର ଛାତ ପକେଇବୁ। ପାର ମାଉସୀ ଠାରୁ 5 ପଇସା ସୁଧରେ ଆଣି ଘରର ଛାତ ପକେଇ ଦେଇଛି, ଆଉ ଅମ୍ବୁଜା ସିମେଣ୍ଟରେ ପୁଟି କରି ରଙ୍ଗ କରି ପକେଇଛି। ଆଉ ଗୋଟେ ତୋର ସ୍ୱପ୍ନ ଥିଲା, ସୃଷ୍ଟି ଟିଏମ୍ଟି ଛଡ଼ରେ ଛାତ ପଡ଼ିଥାନ୍ତା। କ'ଣ କରିବୁ ବୋଉ, ଛଡ଼ କୁଇଣ୍ଟାଲ 8500 ଟଙ୍କା ହେଲାଣି, କୋଉଠୁ ଆଣି ଛାତ ପକେଇଥାନ୍ତି? ଘର ଖଣ୍ଡକ ସିନା କରିଦେଲି, ହେଲେ ଆଉ ଧାର ଆଣିକି ପାଇଖାନାଟେ କରିପାରିଲିନି। କାହିଁ କହିଲୁ? ରୋଜଗାର ପରା 11500, ଖର୍ଚ୍ଚ ପଳଉଛି 12300 ଟଙ୍କା। ଖାଇଲେ ସିନା ହଗିବି। ହେଲେ ଆଉ ଗୋଟିଏ ସ୍ୱପ୍ନ ତୋର ବାକି ରହିଗଲା ଲୋ ବୋଉ। ତୁ କହିଥିଲୁ ଗଲାବେଳେ ଟିକେ ନାତି ନାତୁଣୀଙ୍କ ମୁହଁ ଦେଖିବୁ, ଦେଖେଇ ପାରିଲିନି ଲୋ ବୋଉ। କେତେ ପରିଶ୍ରମ କରିବି, ବିଲରେ ମୂଲିଆ ଖଟିଲା ଭଳିଆ ଖଟୁଛି, ହେଲେ ରେଜଲ୍ଟ କିଛି ବାହାରୁନି। ଆଉ ଗୋଟିଏ କଥା ବୋଉ ମୁଁ ମନେ ରଖିଛି, ତୁ କହି ଯାଇଥିଲୁ ଘରକୁ ଆସୁଥିବା ଅତିଥି ଆଉ ଗୁରୁଜନଙ୍କୁ ସମ୍ମାନ ଦବୁ। ଘରକୁ ଯେଉଁ ଅତିଥି ଆସୁଛନ୍ତି ତାଙ୍କୁ ସମ୍ମାନ ଦଉଛି, ଟିକେ ଖାଲି ଆଶୀର୍ବାଦ ଖାଲି ଟିକେ ଦେଇଥା। ରହିଲି ଲୋ ବୋଉ, ରହିଲି। ଜୟ ଜଗନ୍ନାଥ। ହେଇ ଶୁଣୁଛ? ଟିକେ ଚା କଲ ପିଇବା। ଆରେ ଚିନି ନାହିଁ ପରା। ଟିକେ ଗରମ ପାଣି କରି ଆଣ, ମୁଁ ପିଇଦେବି। ନିଜେ କରି ନିଜେ ପିଉନ। ଯାହାର ନାହିଁ ପାଇଖାନା